ବିଜେଡି ପାଖରେ 4,500 କୋଟିର ବ୍ଲାକ୍ ମନି। ଏଡିଆ ରିପୋର୍ଟ ପରେ ବିରୋଧୀଙ୍କ ସାଂଘାତିକ ଅଭିଯୋଗ। ରିପୋର୍ଟ ଅନୁସାରେ ଦେଶର ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ବିଜେଡି 2021 ମସିହାରେ ଦଳର ଆୟର ବି ହୋଇଛି ସର୍ବାଧିକ ଅଭିବୃଦ୍ଧି। ନଜର ପକାନ୍ତୁ, ହେଉଛି ନିକଟରେ ପ୍ରକାଶ ପାଇଥିବା ଏଡିଆର ରିପୋର୍ଟ। ଦେଶର 36ଟି ଆଞ୍ଚଳିକ ଦଳର ଇଲେକ୍ଟୋରାଲ ବଣ୍ଡକୁ ନେଇ ପ୍ରସ୍ତୁତ ହୋଇଥିବା ରିପୋର୍ଟ କହୁଛି 2021-22 ମସିହାରେ ବିଜେଡିର ଆୟରେ ସର୍ବାଧିକ ଅଭିବୃଦ୍ଧି ହୋଇଛି, ଆଉ ଦ୍ୱିତୀୟ ଧନୀ ଦଳ ତାଲିକାରେ ବି ରହିଛି ବିଜେଡିର ନାଁ। ଏହି ସମୟ ମଧ୍ୟରେ ସବୁ ଆଞ୍ଚଳିକ ଦଳଗୁଡ଼ିକୁ 1,213 କୋଟି ଟଙ୍କା ମିଳିଥିବା ବେଳେ କେବଳ ବିଜେଡିକୁ ମିଳିଛି 307 କୋଟି ଟଙ୍କାର ଚାନ୍ଦା। ନିର୍ବାଚନ ପ୍ରଚାର ସମେତ ଦଳ ବିଭିନ୍ନ କ୍ଷେତ୍ରରେ 2021ରେ ଦଳ ପ୍ରାୟ 29 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ 278 କୋଟି ଟଙ୍କା ବଳକା ରଖିଛି ବିଜେଡି। ସବୁଠୁ ବଡ଼ କଥା ହେଉଛି 307 କୋଟି ଟଙ୍କାରୁ କେବଳ ଡୋନେସନ୍ ବା ଚାନ୍ଦା ଆକାରରେ 291 କୋଟି ଟଙ୍କା ପାଇଛି ବିଜେଡି। ଏହା ବାଦ୍ ବ୍ୟାଙ୍କ ସୁଧ ଓ ବିଭିନ୍ନ ବାବଦରୁ ବିଜେଡିକୁ ମିଳିଛି 16 କୋଟି ଟଙ୍କା। ତେବେ ରିପୋର୍ଟ କେବଳ ସମୁଦ୍ରକୁ ସଂଖ୍ୟା ବୋଲି କହିଛନ୍ତି ବିରୋଧୀ। ଆପାର୍ଟ ଫ୍ରମ୍ ଏଇ ଯେଉଁ ଲିଗାଲ ଫଣ୍ଡିଂ ବାଦେ 4,500 କୋଟି ଟଙ୍କାର କଳାଧନ ବିଜୁ ଜନତା ଦଳର ବିଭିନ୍ନ ପଏଣ୍ଟରେ ତାକୁ ଗଚ୍ଛିତ ରଖିଛନ୍ତି, ଏବଂ ସେଇ ଯେଉଁଥିପାଇଁ କି ନିର୍ବାଚନରେ ବ୍ୟାପକ ଅର୍ଥର କାରବାର କରିବା ପାଇଁ ତାଙ୍କ ପାଇଁ ଗୋଟେ ଖୋରାକି ଯୋଗାଉଛି। ଇଣ୍ଡିଆରେ ନମ୍ବର 2 କେବଳ ଚାନ୍ଦା ଶିଳ୍ପପତି ମାଇନିଂପତି ଏ ଗରିବ ଲୋକ ପଇସା ଯାହାର ଜବାବ ଜନସାଧାରଣ 2024ରେ ଦେବେ। ସେପଟେ ଏଡିଆ ରିପୋର୍ଟ ଅନୁଯାୟୀ ଧନୀ ଆଞ୍ଚଳିକ ଦଳ ତାଲିକାର ଶୀର୍ଷରେ ତାମିଲନାଡୁର ଶାସକ ଦଳ ଡିଏମ୍କେ ରହିଥିବା ବେଳେ ତୃତୀୟରେ ରହିଛି ତେଲେଙ୍ଗାନାର ଶାସକ ଦଳ ଟିଆର୍ଏସ୍। ସେହିପରି ଚତୁର୍ଥରେ ଆନ୍ଧ୍ରପ୍ରଦେଶର ଶାସକ ଦଳ ୱାଇଏସ୍ଆର୍ କଂଗ୍ରେସ ରହିଥିବା ବେଳେ ପଞ୍ଚମରେ ରହିଛି ବିହାର ଶାସକ ଦଳ ଜେଡିୟୁ। ଏହି ତାଲିକାରେ ବିଜେଡି ଦ୍ୱିତୀୟ ଧନୀ ଦଳ ଭାବେ ସ୍ଥାନ ପାଇଥିବା ବେଳେ ବିରୋଧୀଙ୍କ ଅଭିଯୋଗକୁ ନେଇ ଦଳର ବିଧାୟକ କ'ଣ କହୁଛନ୍ତି ଶୁଣନ୍ତୁ। ଇଲେକ୍ଟୋରାଲ ବଣ୍ଡ ଆକାରରେ ହେଉ ବା ଆମର ସଭ୍ୟ ଚାନ୍ଦା ଆକାରରେ ହେଉ, ଏସବୁ ପାର୍ଟିକୁ ଅର୍ଥ ମିଳିଥାଏ ଏବଂ ସେଥିରେ କେଉଁଠି ଆଇନଗତ କିଛି ତ୍ରୁଟି ନାହିଁ। କେବଳ ଦଳ ଧନୀ ନୁହେଁ ବରଂ ଦଳର ଗଣ୍ଡା ଗଣ୍ଡା ନେତା ମନ୍ତ୍ରୀ ବିଧାୟକ ବି ଧନୀ ବୋଲି କହୁଛି ଖୋଦ ରାଜ୍ୟ ସରକାରଙ୍କ ରିପୋର୍ଟ। ରାଜ୍ୟ ସରକାରରେ ମନ୍ତ୍ରୀ ହୋଇଥିବା ବିଜେଡିର 17 ଜଣ ନେତା କୋଟି କୋଟି ଟଙ୍କାର ମାଲିକ ହୋଇଥିବା ବାର୍ଷିକ ଆୟ ବ୍ୟୟ ରିପୋର୍ଟରେ ସାମ୍ନାକୁ ଆସିଥିଲା। ଯଦି ଓଡ଼ିଶାକୁ ଶାସନ କରୁଥିବା ଦଳ ଧନୀ ଆଉ ନେତା ମନ୍ତ୍ରୀ ବି ଧନୀ, ତେବେ ଓଡ଼ିଶା ଲୋକେ କାହିଁକି ଗରିବ ବୋଲି ସାଧାରଣରେ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।